ଆଜି ଆମେ ଆପଣଙ୍କୁ ଏକ ଏପରି ସତ୍ୟ କାହାଣୀ ଶୁଣାଇବାକୁ ଯାଉଛୁ, ଯାହା ଶୁଣି ଆପଣଙ୍କର ରୋମ ଟାଙ୍ଗରି ଉଠିବ ଓ ଆଖିରୁ ଲୁହ ବୋହିଯିବ। ଏହି କାହାଣୀ ହେଉଛି ଏକ ଏପରି ମାଇ ସାପର, ଯିଏ ମନୁଷ୍ୟ ଶିଶୁକୁ ଜନ୍ମ ଦେଇଥିଲା। ହଁ, ଆପଣ ଠିକ୍ ଶୁଣିଛନ୍ତି, ଏକ ମାଇ ସାପ ମନୁଷ୍ୟ ଶିଶୁ ଜନ୍ମ କରିଥିଲା। ଯେଉଁଦିନ ସେ ଶିଶୁ ଜନ୍ମ ହୋଇଥିଲା, ପୂରା ଗାଁ ସ୍ତବ୍ଧ ହୋଇଯାଇଥିଲା। ପ୍ରତ୍ୟେକ ମୁହଁ ଆଶ୍ଚର୍ଯ୍ୟରେ ଥମି ଯାଇଥିଲା ଓ ପ୍ରତ୍ୟେକ ଲୋକ ମୁହଁରେ କେବଳ ଗୋଟିଏ ପ୍ରଶ୍ନ ଥିଲା, ଏହା କିପରି ସମ୍ଭବ? ଲୋକେ ଭୟରେ ଚିତ୍କାର କରିବାକୁ ଲାଗିଲେ। କାହାର ଆଖିକୁ ବିଶ୍ୱାସ ହେଉନଥିଲା। କିନ୍ତୁ ପ୍ରକୃତ ଆଘାତ ତେବେ ଲାଗିଲା, ଯେତେବେଳେ ସେ ମାଇ ସାପ ସେ ନିରୀହ ଶିଶୁ ସହିତ ଏପରି କିଛି କଲା, ଯାହା ଭାବିଲେ ବି ହୃଦୟ ଥରି ଉଠେ। ତ ବନ୍ଧୁଗଣ, ଭିଡିଓଟିକୁ ସ୍କିପ୍ ନ କରି ପୂରା ଦେଖନ୍ତୁ। ଗୋଟିଏ ଛୋଟିଆ ଗାଁ ଥିଲା, ନାମ ଶାନ୍ତିପୁର। ସେଠାରେ ଲୋକେ ସରଳ ଜୀବନ ବଞ୍ଚୁଥିଲେ। ଉଚ୍ଚ ମହଲ ନଥିଲା, ଚମକଦାର ବିଜୁଳି ନଥିଲା, କେବଳ ନାତି ସମ୍ପର୍କର ଗରମ ଭଲପାଇବା ଓ ଚାରିପାଖରେ ଆତ୍ମୀୟତା। ଗାଁର ଶେଷ ମୁଣ୍ଡରେ ଏକ ପୁରୁଣା ଭାଙ୍ଗିଯାଇଥିବା ଘର ଥିଲା। ସେଠାରେ ରହୁଥିଲେ ରୁକ୍ମିଣୀ ବୋଉ ଓ ତାଙ୍କର ଯୁବକ ପୁଅ ଅର୍ଜୁନ। ରୁକ୍ମିଣୀ ବୋଉ ବୟସ୍କା ହୋଇସାରିଥିଲେ, ଅସୁସ୍ଥ ଓ ଦୁର୍ବଳ। କିନ୍ତୁ ଅର୍ଜୁନଙ୍କୁ ଦେଖିଲେ ତାଙ୍କ ଆଖିରେ ଏକ ଅଦ୍ଭୁତ ଚମକ ଆସିଯାଉଥିଲା। ଅର୍ଜୁନ ଗାଁର ଧନୀ ଜମିଦାର ରାଜା ସାହୁଙ୍କ ବଡ଼ ବଗିଚାରେ ମାଳି କାମ କରୁଥିଲେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗଛଗୁଡ଼ିକୁ ପାଣି ଦେଉଥିଲେ, ଝାଡ଼ ସଫା କରୁଥିଲେ, ମାଟିରେ ପରିଶ୍ରମ ଲଗାଉଥିଲେ। ଥକି ହାଲିଆ ଘରକୁ ଫେରି ମାଙ୍କ ପାଦ ଦବାଉଥିଲେ, ଖାଇବା ଖୁଆଉଥିଲେ, ଔଷଧ ଦେଉଥିଲେ। ରୁକ୍ମିଣୀ ବୋଉ ପ୍ରାୟ କହୁଥିଲେ, ବାବୁ, ତୁ ଏତେ କଷ୍ଟ କାହିଁକି କରୁଛ? ଅର୍ଜୁନ ହସି କହୁଥିଲେ, ମା, ତୁମେ ଭଗବାନଙ୍କୁ ପ୍ରାର୍ଥନା କର, ବାକି ସବୁ ମୁଁ ଦେଖିନେବି। ଗୋଟିଏ ସନ୍ଧ୍ୟାରେ ସବୁ ମଜୁରିଆ ଚାଲିଯାଇଥିବା ପରେ ଅର୍ଜୁନ ଏକୁଟିଆ ବଗିଚାରେ କାମ କରୁଥିଲା। ଆକାଶରେ ସନ୍ଧ୍ୟାର ଛାୟା ପଡ଼ୁଥିଲା। ରାଜା ସାହୁ ଦେଖି ଆଶ୍ଚର୍ଯ୍ୟ ହେଲେ ଓ ପଚାରିଲେ, ଅର୍ଜୁନ, ଏତେ ରାତି ହେଲା, ତୁ ଏଠାରେ କ'ଣ କରୁଛ? ଅର୍ଜୁନର କଣ୍ଠ ଭାରି ହୋଇଥିଲା, ସାହୁବାବୁ, ମାଙ୍କ ଅସୁସ୍ଥତା ବହୁତ ଖରାପ, ଔଷଧ କିଣିବା ପାଇଁ ଆଉ କିଛି କାମ କରୁଛି। ରାଜା ସାହୁ କିଛି ନ କହି ଚାଲିଗଲେ। ସେହି ରାତି ଅର୍ଜୁନ ନିଦ ନ କରି ସକାଳେ ଔଷଧ ଆଣି ଘରେ ପହଞ୍ଚିଲେ। କିନ୍ତୁ ଯାହା ଦେଖିଲେ ତାହା ତାଙ୍କ ଦୁନିଆକୁ ଭାଙ୍ଗିଦେଲା। ରୁକ୍ମିଣୀ ବୋଉ ଅଚେତ ହୋଇ ପଡ଼ିଥିଲେ, ନିଶ୍ୱାସ ଦୁର୍ବଳ, ମୁହଁ ଧଳା। ଅର୍ଜୁନ ଚିତ୍କାର କରି ଉଠିଲେ, ମା, ଉଠନା, ଔଷଧ ଆଣିଛି। ରୁକ୍ମିଣୀ କମ୍ପିତ ଓଠରେ କହିଲେ, ବାବୁ, ଏବେ ଔଷଧର ଦରକାର ନାହିଁ, ତୁ ବହୁତ ଥକିଗଲୁ। କିନ୍ତୁ ମୁଁ ଗୋଟିଏ ସତ୍ୟ ନ କହି ଯାଇପାରିବି ନାହିଁ, ମୁଁ ତୋର ପ୍ରକୃତ ମା ନୁହେଁ। ଏହା ଶୁଣି ଅର୍ଜୁନଙ୍କ ପାଦ ତଳୁ ମାଟି ସରିଗଲା। ରୁକ୍ମିଣୀ ଶେଷ ନିଶ୍ୱାସରେ ଚୁପ୍ ହୋଇଗଲେ। ଅର୍ଜୁନ ଏବେ ଏକୁଟିଆ। ପରିଚୟର ପ୍ରଶ୍ନ ତାଙ୍କୁ ଭିତରୁ ଭାଙ୍ଗିଦେଲା। କିଛିଦିନ ପରେ ତାଙ୍କୁ ଗାଁର ବୁଢ଼ୀ ଲକ୍ଷ୍ମୀ ଆଈଙ୍କର କଥା ମନେ ପଡ଼ିଲା। ସେ ଗାଁର ସବୁଠାରୁ ପୁରୁଣା ସାକ୍ଷୀ। ଅର୍ଜୁନ ତାଙ୍କ ପାଖକୁ ଯାଇ ପଚାରିଲେ। ଲକ୍ଷ୍ମୀ ଆଈ ଶିଶିକି କହିଲେ, ବାବୁ, ତୁ ରୁକ୍ମିଣୀର ପୁଅ ନୁହଁ। ତୋ ପାଳକ ବାପା ମା ସନ୍ତାନହୀନ ଥିଲେ। ଜଙ୍ଗଲରୁ ତୋ ପାଳକ ବାପା ତୋତେ କୋଳେ ଧରି ଆଣିଥିଲେ। ରୁକ୍ମିଣୀ କେବଳ କହୁଥିଲା, ଭଗବାନ ମୋତେ ପୁରସ୍କାର ଦେଲେ, କିନ୍ତୁ ତୁ କେଉଁଠାରୁ ଆସିଛ କେହି ଜାଣନ୍ତି ନାହିଁ। ଅର୍ଜୁନ ଘରର ପ୍ରତ୍ୟେକ କୋଣ ଖୋଜିଲେ, ପୁରୁଣା ସନ୍ଦୁକ ଖୋଲିଲେ, ଧୂଳିମୟ ଆଲମାରୀ ଦେଖିଲେ, କିଛି ମିଳିଲା ନାହିଁ। ରାତି ନିଦ ହେଲା ନାହିଁ। ଭୋର ସମୟରେ ଶୁଦ୍ଧ ହୋଇ ପ୍ରାତଃ ପ୍ରାର୍ଥନାରେ ବସି ପ୍ରାର୍ଥନା କରିଲେ, ହେ ଭଗବାନ, ମୋ ବଂଶର କୌଣସି ଜୀବନ୍ତ ନାତି ଅଛି କି? ଯଦି ଅଛି, ମୋତେ ମୋ ସତ୍ୟ ସହିତ ମିଳାଇ ଦିଅ। ଗୋଟିଏ ସନ୍ଧ୍ୟାରେ ବଗିଚାରୁ ଫେରୁଥିବା ବେଳେ ଗାଁରେ ଅଦ୍ଭୁତ ଅଶାନ୍ତି ଦେଖିଲେ। ଲୋକେ ଭୟରେ ଚିତ୍କାର କରୁଥିଲେ। ଏକ ବୁଢ଼ା କହିଲେ, ବାବୁ, ଜୀବନ ବଞ୍ଚାଇ ଭାଗ, ଗାଁରେ ଏକ ଭୟଙ୍କର ବିଷଧର ସାପ ଘୁରୁଛି, ଅନେକେ ଆହତ ହୋଇଛନ୍ତି। ଅର୍ଜୁନ ଦେଖିଲେ ଏକ ବଡ଼ ସାପ ପିଲାମାନଙ୍କ ଆଡ଼କୁ ଯାଉଛି। ପିଲାମାନେ ଚିତ୍କାର କରୁଥିଲେ, ଲୋକେ ଦୂରରୁ କମ୍ପୁଥିଲେ। କିନ୍ତୁ ଅର୍ଜୁନ ଦୌଡ଼ି ସାପ ଆଡ଼କୁ ଗଲେ। ଆଶ୍ଚର୍ଯ୍ୟର କଥା, ସାପ ତାଙ୍କୁ ଦେଖି ପଛକୁ ହଟିଗଲା ଓ ତାଙ୍କ ପାଦ ତଳେ ବସିପଡ଼ିଲା। କିଛି କ୍ଷଣ ପରେ ସାପ ଚୁପଚାପ ଜଙ୍ଗଲକୁ ଚାଲିଗଲା।
ଗାଁ ଲୋକେ ଆଶ୍ଚର୍ଯ୍ୟ ହେଲେ। ଏକ ବୁଢ଼ା ପଚାରିଲେ, ଅର୍ଜୁନ, ଏ ତୁ କ'ଣ କଲୁ? ଅର୍ଜୁନ କହିଲେ, ମୁଁ କେବଳ ପିଲାମାନଙ୍କୁ ବଞ୍ଚାଇବାକୁ ଚାହୁଁଥିଲି। ତାପରେ ସାହସ କରି ପଚାରିଲେ, ଆପଣମାନେ କେହି ଜାଣନ୍ତି କି ମୁଁ କିଏ? ମୋ ପ୍ରକୃତ ମା ବାପା କିଏ? ବୁଢ଼ା କହିଲେ, ତୋ ପାଳକ ବାପା ଜଙ୍ଗଲରୁ ଲାକୁଡ଼ କାଟି ଫେରୁଥିବା ବେଳେ ତୋତେ କୋଳେ ଧରି ଆଣିଥିଲେ। କିନ୍ତୁ ତୋ ମା କିଏ, ଏ ପ୍ରଶ୍ନ ଅନସୁଲଝା ରହିଛି। ଅର୍ଜୁନ ଠାକୁର କଲେ ଯେ ସେ ସେହି ଜଙ୍ଗଲକୁ ଯିବେ। ପରଦିନ ସକାଳେ କାହାକୁ କିଛି ନ କହି ଜଙ୍ଗଲକୁ ଯାତ୍ରା କଲେ। ଜଙ୍ଗଲ ଘନ ଓ ରହସ୍ୟମୟ। ଉଚ୍ଚ ଗଛ, ପକ୍ଷୀଙ୍କ ଡାକ, ଅଦ୍ଭୁତ ନୀରବତା। ଥକି ଏକ ଗଛ ତଳେ ବସିଲେ। ଦୂରରୁ ଏକ ପବିତ୍ର ଧର୍ମଗ୍ରନ୍ଥ ପାଠର ଧ୍ୱନି ଆସୁଥିଲା। ସେ ଧ୍ୱନି ଅନୁସରଣ କରି ଏକ ପଥର ପାଖରେ ପହଞ୍ଚିଲେ, ଯେଉଁଠାରେ ଏକ ବୁଢ଼ା ସାଧୁ ଧଳା ଲୁଗା ପିନ୍ଧି ଧର୍ମଗ୍ରନ୍ଥ ପାଠ କରୁଥିଲେ। ଅର୍ଜୁନ ନିଜର କାହାଣୀ କହିଲେ। ସାଧୁ କହିଲେ, ମୁଁ ତୋ ପାଳକ ବାପାଙ୍କୁ ଜାଣେ। ସେ ଏହି ଜଙ୍ଗଲର ଏକ ପୁରୁଣା କୂଅରେ ପାଣି ପିଇ ପ୍ରାର୍ଥନା କରୁଥିଲେ। ତାପରେ ଏକ ବଡ଼ କଳା ମାଇ ସାପ ଆସି ମନୁଷ୍ୟ କଣ୍ଠରେ କହିଲା, ମୁଁ ଗର୍ଭବତୀ, ଯନ୍ତ୍ରଣାରେ ଅଛି। ମୋ ସନ୍ତାନକୁ ତୁମେ ପାଳନ କର। କିଛି କ୍ଷଣ ପରେ ସେ ମାଇ ସାପ ଏକ ମନୁଷ୍ୟ ଶିଶୁକୁ ଜନ୍ମ ଦେଲା। ସେ ତୁମେ। ମାଇ ସାପ କହିଲା, ଏହାକୁ ନିଜ ସନ୍ତାନ ଭାବି ପାଳନ କର ଓ ମୃତ୍ୟୁ ସମୟରେ ସତ୍ୟ କହିଦିଅ ଯେ ଏହାର ମା ଏକ ମାଇ ସାପ ଥିଲା। ତାପରେ ସେ କୂଅରେ ଦିଆଁ ହୋଇଗଲା। ଅର୍ଜୁନଙ୍କ ମୁହଁ ଧଳା ପଡ଼ିଗଲା। ସାଧୁ କହିଲେ, ତୋ ମା ସାଧାରଣ ମାଇ ସାପ ନଥିଲା। ହୁଏତ ରୂପ ବଦଳାଇ ପାରୁଥିବା କୌଣସି ଜୀବ। ଯଦି ସତ୍ୟ ଜାଣିବାକୁ ଚାହୁଁଛ, ସେହି କୂଅ ପାଖକୁ ଯାଅ। ଅର୍ଜୁନ କୂଅ ପାଖକୁ ଯାତ୍ରା କଲେ। ରାସ୍ତାରେ କଣ୍ଟା ପାଦ ବିନ୍ଧିଲା, ଝାଡ଼ ଦେହ ଆଞ୍ଚୁରିଲା। ହଠାତ୍ ପାଦ ଏକ ଦଳରେ ବୁଡ଼ିଗଲା। ସେ ଚିତ୍କାର କଲେ। ତାଙ୍କ କେବଳ ମୁହଁ ବାହାରେ ରହିଲା। ହଠାତ୍ ଆକାଶରୁ ଏକ ଧଳା କପୁଆ ଆସି ଚୋଙ୍ଗରେ ମଜବୁତ ଦଉଡ଼ି ଧରିଦେଲା। ଅର୍ଜୁନ ତାହା ଧରି ବାହାରି ଆସିଲେ ଓ କପୁଆକୁ ଧନ୍ୟବାଦ ଦେଲେ। କୂଅ ପାଖରେ ପହଞ୍ଚି ଦେଖିଲେ, ଚାରିପାଖେ ଅନେକ ସାପ। କପୁଆ ଉଡ଼ି କୂଅରୁ ପାଣି ଆଣିଦେଲା। ଅର୍ଜୁନ ପାଣି ପିଇଲେ ଓ ସାପମାନେ ଗାୟବ ହେଲେ। କୂଅରୁ ଏକ ବଡ଼ ମାଇ ସାପ ବାହାରି କହିଲା, ମୋ ପୁଅ, ତୁ ଆସିଛୁ। ମୁଁ ପ୍ରକୃତରେ ମନୁଷ୍ୟ ଥିଲି। ଏକ ବଡ଼ ରାଜ୍ୟର ରାଣୀ ସୁନ୍ଦରୀ ଥିଲି। ରାଜା ଥିଲେ ମୋ ସ୍ୱାମୀ। ଆମର ସନ୍ତାନ ନଥିବାରୁ ରାଜା ଦ୍ୱିତୀୟ ବିବାହ କଲେ। ମୁଁ ଗର୍ଭବତୀ ହେଲା ପରେ ଦ୍ୱିତୀୟ ରାଣୀର ମା ଯାଦୁକର ଠାରୁ ବିଷ ଆଣି ମୋତେ ପିଆଇଲା। ମୁଁ ମାଇ ସାପ ହୋଇଗଲି। ରାଜା ମୋତେ ଜଙ୍ଗଲରେ ଫିଙ୍ଗିଦେଲେ। ମୁଁ ତୋତେ ଜନ୍ମ ଦେଇ ତୋ ପାଳକ ବାପାଙ୍କୁ ଦେଇ ଲୁଚିଗଲି। ସାଧୁ କହିଲେ, ଯାଦୁକରକୁ ମାରିଲେ ତୋ ମା ପୁଣି ମନୁଷ୍ୟ ହେବେ। ଅର୍ଜୁନ ପବିତ୍ର ମନ୍ତ୍ର ପଢ଼ି ଯାଦୁକରକୁ ମାରିଦେଲେ। ମାଇ ସାପ ପୁଣି ରାଣୀ ସୁନ୍ଦରୀ ହୋଇଗଲା। ମା ପୁଅ ରାଜମହଲକୁ ଫେରିଲେ। ରାଜା ସବୁ ଜାଣି ଦ୍ୱିତୀୟ ରାଣୀ ଓ ତାର ମାକୁ ଦେଶାନ୍ତର କଲେ। ଅର୍ଜୁନକୁ ରାଜକୁମାର ଘୋଷଣା କରାଗଲା। ରାଜ୍ୟରେ ଖୁସି ଫେରି ଆସିଲା। ଏ ଭାଇ ଓ ଭଉଣୀମାନେ, ଏହି କାହାଣୀ କେବଳ ମନୋରଞ୍ଜନ ଓ ଶିକ୍ଷା ପାଇଁ ତିଆରି ହୋଇଛି। ଏଥିରେ ଦେଖାଯାଇଥିବା ସବୁ ଚରିତ୍ର, ଘଟଣା ଓ କଥୋପକଥନ କଳ୍ପନାରେ ରଚିତ। ବାସ୍ତବର କୌଣସି ବ୍ୟକ୍ତି, ସଂସ୍ଥା ବା ଘଟଣା ସହ ଏହାର କୌଣସି ସମ୍ପର୍କ ନାହିଁ। ଦୟାକରି ଏହାକୁ କେବଳ କାହାଣୀ ଭାବେ ଦେଖନ୍ତୁ ଓ ଆନନ୍ଦ ନିଅନ୍ତୁ। ଆମେ କାହାର ଭାବନାକୁ ଆଘାତ ଦେବାକୁ ଚାହୁଁନାହୁଁ। ଯଦି ଏହି କାହାଣୀ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଓ ଅଧିକରୁ ଅଧିକ ଲୋକଙ୍କ ପାଖରେ ସେୟାର କରନ୍ତୁ। କମେଣ୍ଟରେ କୁହନ୍ତୁ ଯେ ସୁନ୍ଦରୀର କେଉଁ ପଦକ୍ଷେପ ଆପଣଙ୍କୁ ସବୁଠାରୁ ଭଲ ଲାଗିଲା ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମେ ଆପଣଙ୍କ ପାଇଁ ଏହିଭଳି ପ୍ରେରଣାଦାୟକ କାହାଣୀ ଆଣୁଥାଉ। ଧନ୍ୟବାଦ।